ଗୋଟିଏ ଦିନର କଥା। ଗୋଟିଏ ହରିଣ ଜଙ୍ଗଲ ଭିତରେ ପାଣି ଖୋଜୁଥିଲା। ତାକୁ ବହୁତ ଜୋରରେ ଶୋଷ ଲାଗୁଥିଲା। ବହୁତ ସମୟ ଧରି ବୁଲିଲା, ହେଲେ କେଉଁଠି ବି ପାଣି ମିଳିଲାନି। ହରିଣଟି ହତାଶ ହୋଇ ଏକ ଗଛ ମୂଳରେ ବସି ପଡ଼ିଲା। ହଠାତ୍ ତା କାନରେ ପାଣିର ଝରଝର ଶବ୍ଦ ଶୁଣିବାକୁ ପାଇଲା। ସେ ତୁରନ୍ତ ଉଠି ସେହି ଶବ୍ଦ ଆଡ଼କୁ ଦୌଡ଼ିଯାଏ। ହରିଣଟି ଏକ ବଡ଼ ନଦୀ କୂଳରେ ପହଞ୍ଚିଲା। ହରିଣଟି ବହୁତ ଖୁସି ହୋଇଗଲା। ହରିଣ ଭାବିଲା, ମୋତେ ନୂଆ ଜୀବନ ମିଳିଗଲା। ହରିଣଟି ପାଣି ପିଇବା ପାଇଁ ନଦୀ କୂଳକୁ ଆସି ମୁଣ୍ଡ ନୁଆଁଇବାକୁ ଯାଉଛି ତ ହଠାତ୍ ତାର ନଜର ଡାହାଣକୁ ପଡ଼େ। ଡାହାଣ ପଟେ ଏକ ଶିକାରୀ ବନ୍ଧୁକ ଧରି ହରିଣକୁ ଲକ୍ଷ୍ୟ କରି ଠିଆ ହୋଇଛି। ହରିଣଟି ଭୟଭୀତ ହୋଇ ତାର ନଜର ବାମ ପଟକୁ ଯାଏ। ବାମ ପଟେ ବାଘ ଗୋଟିଏ ଗଛ ମୂଳେ ଲୁଚି ରହିଛି। ହରିଣଟି ଆହୁରି ଭୟଭୀତ ହୋଇଯାଏ। ସେ ପଛକୁ ବୁଲି ଦେଖେ ତ ପଛରେ ଭୟଙ୍କର ନିଆଁ ଧୀରେ ଧୀରେ ହରିଣ ଆଡ଼କୁ ମାଡ଼ି ଆସୁଛି। ହେ ଭଗବାନ, ମୁଁ ଏବେ ଯିବି କୁଆଡ଼େ? ସାମ୍ନାରେ ଗଭୀର ନଦୀ, ଡାହାଣରେ ଶିକାରୀ, ବାମରେ ବାଘ ଆଉ ପଛରେ ନିଆଁ। ସବୁଆଡ଼େ ବିପଦ ଘେରି ରହିଛି। ହରିଣଟି ଏକ ମୁହୂର୍ତ୍ତ ପାଇଁ ଚିନ୍ତା କରେ, ଯେତେବେଳେ ସବୁଆଡ଼େ ବିପଦ ମାଡ଼ି ଆସୁଛି, ମୁଁ ତ ଏମିତିରେ ବି ମରିଯିବି। କାହିଁକି ପାଣି ନ ପିଇ ମରିବି? ହରିଣଟି ସାହସ କରି ପାଣି ପିଇବାକୁ ଆରମ୍ଭ କରେ। ହରିଣଟି ପାଣି ପିଇବା ବେଳେ ଆକାଶରେ କଳା ବାଦଲ ଘୋଟିଯାଏ। କିଛି ସମୟ ପରେ ବର୍ଷା ଆରମ୍ଭ ହୁଏ। ବର୍ଷା ଯୋଗୁଁ ଜଙ୍ଗଲରେ ଲାଗିଥିବା ନିଆଁ ଧୀରେ ଧୀରେ ଲିଭିଯାଏ। ବର୍ଷା ପାଣି ଯୋଗୁଁ ଶିକାରୀର ଲକ୍ଷ୍ୟଚ୍ୟୁତ ହୋଇ ବାଘ ଉପରେ ଗୁଳି ଲାଗିଯାଏ। ବାଘର ନଜର ସିଧା ଶିକାରୀ ଉପରେ ପଡ଼େ। ବାଘ ଶିକାରୀ ପଛରେ ଗୋଡ଼େଇବା ଆରମ୍ଭ କରେ। କିଛି ସମୟ ପରେ ବର୍ଷା ଛାଡ଼ିଯାଏ। ହରିଣଟି ପାଣି ପିଇ ସାରି ମୁଣ୍ଡ ଉଠାଇ ଦେଖେ ତ ଡାହାଣ ପଟକୁ ଚାହେଁ, ଶିକାରୀ ଦେଖାଯାଉନଥିଲା। ବାମ ପଟକୁ ଚାହେଁ, ବାଘ ଦେଖାଯାଉନି। ପଛକୁ ବୁଲି ଚାହେଁ, ନିଆଁ ମଧ୍ୟ ଲିଭିଯାଇଛି। ହରିଣଟି ଆଶ୍ଚର୍ଯ୍ୟ ହୋଇଗଲା ଓ ବହୁତ ଖୁସି ହୋଇଯାଏ। ହରିଣଟି ଆରାମରେ ଜଙ୍ଗଲ ଭିତରକୁ ଚାଲିଯାଏ। ତ ଫ୍ରେଣ୍ଡ, ଏହି କାହାଣୀରୁ ଏହା ଶିଖିବାକୁ ମିଳିଲା କି ମଣିଷ ଜୀବନରେ ପ୍ରୋବ୍ଲେମ୍ ଆସିନଥାଏ, ଆଉ ଯେବେ ଆସେ ଚାରିପଟୁ ପ୍ରୋବ୍ଲେମ୍ ଆସିଥାଏ। ସବୁ ମଣିଷ ଡରିଯାଆନ୍ତି ନିଜ ପ୍ରୋବ୍ଲେମ୍କୁ ଦେଖି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହି ସମୟରେ ଆପଣଙ୍କୁ ଡରିବାରେ ନାହିଁ। ପୁରା ଶାନ୍ତିରେ 2 ମିନିଟ୍ ଚିନ୍ତା କର। ଯେମିତିକି ହରିଣ ପାଖରେ ବହୁତ ଅପସନ୍ ଥିଲା, ଡାହାଣକୁ ଯିବା ପାଇଁ, ବାମକୁ ଯିବା ପାଇଁ, ଆଗକୁ ଆଉ ପଛକୁ ଯିବା ପାଇଁ। କିନ୍ତୁ ହରିଣ ଭୟ କଲାନି, ଆଉ ସାହସ କରି ନିଜ କାମ କରିବାକୁ ଲାଗିଲା। ମଣିଷ ବି ନିଜର କାମୟାବୀ ଟିକେ ଦୂରରେ ରହିଯାଏ। ସେହି ସମୟରେ ପ୍ରୋବ୍ଲେମ୍ ଆସିଲେ ସିଏ ଅସୁବିଧା ଦେଖିବାକୁ ଆରମ୍ଭ କରେ। ଘରର ସମସ୍ୟା, ପଇସାର ସମସ୍ୟା, ସେଥିପାଇଁ ମଣିଷ କିଛି ବି କରିପାରେନି। ଜୀବନରେ ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଏ, ଧୈର୍ଯ୍ୟ ହାରିବେ ନାହିଁ। ଭଗବାନ ଆମର ପରୀକ୍ଷା ନେଉଛନ୍ତି, କିନ୍ତୁ ରାସ୍ତା ବି ସେ ଦେଖେଇଥାନ୍ତି।